ଇନକମ୍ ଟ୍ୟାକ୍ସ ଦଉଛେ 1,00,000 ମାସକୁ ଇନକମ୍ ଟ୍ୟାକ୍ସ ଦଉଛେ, ମୋର ପଇସା ବି ଇଟା ପବ୍ଲିକ ପଇସା, ମୋର ପଇସା ବି ସବକର ପଇସା, ଇଟା ସବକର ପଇସା। ମୁଇଁ ବି 13,00,000-14,00,000 ନେକ୍ସଟ ଫାଇନାନ୍ସିଆଲ ଇୟର ଦେଇଛେ ଇନକମ୍ ଟ୍ୟାକ୍ସ ମାଲିଆ ହବ ଆଜ୍ଞା। ପବ୍ଲିକର ପଇସା ସେଟା ବିସ୍କୁଟ୍ଟେ କିଣିବେ ବୋଲେ ସେଟା ଟ୍ୟାକ୍ସ ନିଆଯାଉଛେ, ସେ ପଇସାରେ ଆଜିକା ତାର ଧରିନ କାମ ହଉଛେ, ତମେ ଏଇ ଧନ୍ଦା କରିବ ଏଠାନ ଟୋଟାଲ ରୋଡ଼ ଉଠିକରି କାମ ହେବା, ଟୋଟାଲ ଅଲ୍ ରୋଡ ପୁରା ଉଠିକରି କାମ ହେବା, ପୁରା ଟୋଟାଲ ନୂଆ କାମ ହେବା, ସବୁ ମେଣ୍ଟେ ନୂଆ କାମ ହେବା।